ଆଲୋ ନିଶା, ଆଲୋ ସାହୁ ଭାଉଜ, ତୁ କ'ଣ ଭାଉଜ ପାଇଁ ଯୋଗ୍ୟ? ତତେ ସିନା ଓଡ଼ିଶା ଲୋକ ଟେକୁଛନ୍ତି ସାହୁ ଭାଉଜ, ତୁ ଭାଉଜ ପାଇଁ ଯୋଗ୍ୟ ନୁହେଁ। ତମେ ଦିଟା ଯୋଉ ଉତୁପାତ ହଉନ ନା, ତମେ ଧରତୀ ପାଇଁ କଳଙ୍କ। ଦେଖୁଛ ତ ଏବେ ରାଣୀ ପଣ୍ଡାର କ'ଣ ଅବସ୍ଥା? ସିଏ ବି ସେଇମିତି ହଉଥିଲା, ଭାଷାର ସଂଯୋଗ ନଥିଲା, ନଙ୍ଗଳା ହେଇକି ନାଚିବା। ଆଉ ତମେ ଦିଟା ସେଇଭଳି ନଙ୍ଗଳା ହେଇକି ନାଚୁଛ। କ'ଣ ଲୋକମାନଙ୍କର ଅଭିଶାପ ପଡ଼ୁନି? ଆରେ ଆଜି ମୋ ଛୁଆ ଦେଖୁଛି, କାଲି ତା ଛୁଆ ଦେଖୁଛି। ଫ୍ୟାମିଲି ସାଙ୍ଗର କୌଣସି ଗୋଟେ ମୋବାଇଲ ଦେଖିବା ପାଇଁ ବି ନିଜକୁ ଖରାପ ଲାଗୁଛି। ତମମାନଙ୍କୁ ତ ଖରାପ ଲାଗୁନାହିଁ। ତମର ବି ଦିନେ ସମୟ ଆସିବ, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି। ତମକୁ ଅଚାନକ ହିଁ କିଛି ହବ। ତମ ଦିଟାର ସମୟ ଭଲ ଅଛି ବୋଲି ଆଜି ତମେ ଦିଟା ଉତ୍ତୁପାତ ହେଇ ଚାଲିଛ। ଭାଷାର ସଂଯୋଗ ନାହିଁ, ନଙ୍ଗଳା ହେଇକି ନାଚିବା। ତମକୁ କ'ଣ ମାନେ ନିଜକୁ, ସେ ଗୋଟେ ହେଇଛି ସାହୁ ଭାଉଜ, ତୁ ଗୋଟେ ହେଇଛୁ ନିଶା ମହାରଣା। ରାଣୀ ପଣ୍ଡାର ଅବସ୍ଥା ତ ଦେଖୁଛ। ସମୟ ଆସିବ, ତାଠାରୁ ଅଧିକ ସମସ୍ୟା ତମର ହିଁ ଆସିବ। ଏଇଟା ସୁନିଶ୍ଚିତ, ମୁଁ ତମକୁ ଗ୍ୟାରେଣ୍ଟି କରୁଛି। ସୁନିଶ୍ଚିତ ଆସିବ, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ଚ୍ୟାଲେଞ୍ଜ ବି ଦେଉଛି ତମକୁ। ତମେ ମାନେ ସମୟକୁ ଅପେକ୍ଷା କର। ଭଗବାନ କାହାକୁ ଛାଡ଼ି ନାହାନ୍ତି, ତମକୁ କେମିତି ଛାଡ଼ିବେ? ତମେ ଗୁଡ଼ାକ ଧରତୀ ପାଇଁ କଳଙ୍କ। ତମେ ମାନେ ଧରତୀ ପାଇଁ କଳଙ୍କ। ଲୋକ ଆଉ କିଛି ରୋଷ୍ଟିଂ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ରୋଷ୍ଟିଂ କରୁଛନ୍ତି, ଖରାପ ଭାଷାରେ କହୁଛନ୍ତି। ସେମାନଙ୍କର ବି ସମୟ ଆସିବ। ଆରେ କଥାବାର୍ତ୍ତା କର, ତା ନୁହେଁ କି ସବୁବେଳେ ଖରାପ ଭାଷା କହିବା। ଆରେ ଆଜି ମୋ ଛୁଆ ଦେଖୁଛି, କାଲି ତା ଛୁଆ ଦେଖୁଛି। କ'ଣ ସମାଜ ପ୍ରତି କ'ଣ ପ୍ରଭାବ ପଡ଼ୁଛି? ତମେ ମାନେ ଏତେ ତଳକୁ ଖସି ଯାଇଛ। ଆଉ ତମମାନେ ଯେଉଁ ଭାଷା କହୁଛ, ତମେ ଗୁଡ଼ାକ ଆକ୍ଚୁଆଲି ଧରତୀ ପାଇଁ କଳଙ୍କ। ଆଉ ତମମାନଙ୍କର ସମୟ ସୁନିଶ୍ଚିତ ଆସିବ, ମୁଁ ଏଇଟା ତମମାନଙ୍କୁ ଚ୍ୟାଲେଞ୍ଜ କରୁଛି। ତମେମାନେ କେବେ ବି ଶାନ୍ତିରେ ରହିପାରିବନି। ଏବେ ସମୟ ଭଲ ଅଛି ବୋଲି ତମେମାନେ ଉତ୍ତୁପାତ ହେଇ ଚାଲିଛ। କିଏ କାହାକୁ ରୋଷ୍ଟିଂ କରୁଛି। ଆବେ ତମେ ରୋଷ୍ଟିଂ କରୁଛ, ଆବେ ରୋଷ୍ଟିଂ କରୁଛ, ଭଲ ହିସାବ ରୋଷ୍ଟିଂ କର। ଏବେ ଭାଷା ଖରାପ କରିବା ମାନେ କ'ଣ ମାନେ? ଆରେ ମୋବାଇଲଟା ଖୋଲୁଛି ଯଦି କିଏ ଗୋଟେ, ମୋ ଛୁଆ କି ତୋ ଛୁଆ କାହା ଛୁଆ ଖୋଲୁଛନ୍ତି ମୋବାଇଲ, ସେ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁନି? ତମମାନଙ୍କୁ ଲଜ୍ଜା ଶରମ ନାହିଁ? ତମେମାନେ କେବେ ଶାନ୍ତିରେ ରହିପାରିବନି, ଏଇଟା ସୁନିଶ୍ଚିତ। ସମୟ ଭଲ ଅଛି, ଭଲ ଚାଲିଛି। ଭଗବାନ କାହାକୁ ବି ଛାଡ଼ି ନାହାନ୍ତି। ସମୟଟାକୁ ଅପେକ୍ଷା କର ଖାଲି, କ'ଣ ହେଉଛି ନ ହେଉଛି। ମୁଁ ତମକୁ ଗ୍ୟାରେଣ୍ଟି ସହିତ କହୁଛି, ଆଉ ଚ୍ୟାଲେଞ୍ଜ ବି କରୁଛି। ତମମାନଙ୍କର ସମୟଟାକୁ ଅପେକ୍ଷା କର। ତମମାନେ କ'ଣ ହେଉଛି ତମମାନଙ୍କର ଅବସ୍ଥା? ରାଣୀ ଠାରୁ ଅଧିକା ହିଁ ହେବ। ରାଣୀ ପଣ୍ଡାର ବହୁତ ଗୁଣ। ସିଏ କ'ଣ ସୋସିଆଲ ୱାର୍କର ଥିଲା କହୁଛ? ସେ ଲୋକମାନଙ୍କୁ ସେବା କରିକି ଏଠି ନଙ୍ଗଳା ହେବ? ଆରେ ଲୋକମାନଙ୍କୁ ଖରାପ ଉଚ୍ଚାରଣ କରିବା, କେଉଁଠି ନଙ୍ଗଳା ହେଇକି ନାଚିବା, ଭାଷା ଖରାପ କରିବା, ସେ କ'ଣ ଅଭିଶାପ ପଡ଼ିନି? ତାପରେ ଲୋକମାନଙ୍କୁ ଖରାପ ଭାଷାରେ କହିବା, ଖରାପ ଭାଷା କହିବା ଲୋକମାନେ ଦେଖୁଛନ୍ତି। ଲୋକମାନେ କ'ଣ ତାଙ୍କ ଛୁଆ ପିଲା ନେଇକି ମୋବାଇଲଟେ ଦେଖୁଛନ୍ତି, ସେଠି ଗୋଟେ ମୋବାଇଲ ଖୁଲୁ ଖୁଲୁ ଖରାପ ରାଣୀ ପଣ୍ଡା କହିଲା, ଭଲ କଥାଟା କହିଲା। କ'ଣ ତାଙ୍କୁ ଖରାପ ଲାଗୁନି? ସେଠି ଯେଉଁ ଭାଷାଟା ତାଙ୍କ ମୁହଁରୁ ବାହାରିଲା, ସେଟା କେଉଁଠିକି ଯିବ? ସେ ଅଭିଶାପଟା କାହାକୁ କ'ଣ ଟଙ୍କାଟେ ଦେଇଦେନେ ସେଟାକୁ ଭଲ ବୋଲିକି କୁହାଯିବନି କେବେ, ହେଲା? ତମେ ଗୁଡ଼ାକ ଧରତୀ ପାଇଁ କଳଙ୍କ। ରାଣୀ ପଣ୍ଡା ତୋର କିଛି ହେଇନି ଲୋ। ଆଉ ଏ ଦୁଇଟା ଉତ୍ତୁପାତ ହେଉଛନ୍ତି, ଆହୁରି ବି ବହୁତ କିଛି ଅଛନ୍ତି, ଆଉ ରୋଷ୍ଟିଂ କରୁଛନ୍ତି। ଆଉ କିଛି ଟୁକା ବି ଅଛନ୍ତି ରୋଷ୍ଟିଂ କରୁଛନ୍ତି। ତମ ସମୟଟା ଅପେକ୍ଷା କର। ତମମାନେ କ'ଣ ହେଉଛ ଉତ୍ତୁପାତଟା ସମୟଟାକୁ ଅପେକ୍ଷା କର। ଭଗବାନ କାହାକୁ ଛାଡ଼ି ନାହାନ୍ତି, ତମକୁ ଛାଡ଼ିବେ କେଉଁଠି? ଅପେକ୍ଷାର ଫଳ ମିଠା। ତମେ ତ ମିଠା ଚାଖିବନି, ପିତାଟା ହିଁ ଚାଖିବ। ଖାଲି ଅପେକ୍ଷା କର, ଭଲ କର୍ମ କର। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଆଲୋ ନିଶା, ତତେ ମୁଁ ଖାସ୍ କରି କହୁଛି, ତୁ ଯଦି ମୋ ସାମ୍ନାରେ କେବେ ପଡ଼ିଯିବୁ ନା,
ମୁଁ ତ ଚାପୁଡ଼ା ବିଚ୍ ରାସ୍ତା ଉପରେ ତୋତେ ଚାପୁଡ଼ା ମାରିବି। ବିଚ୍ ରାସ୍ତା ଉପରେ ମୁଁ ତ ଚ୍ୟାଲେଞ୍ଜ ଦେଉଛି ଚାପୁଡ଼ା ମାରିବି। ବିଚ୍ ରାସ୍ତା ଉପରେ ଚପଲ କାଢ଼ିକି ତୋତେ ପିଟିମି। ଆଉ ତୁ ସାହୁ ଭାଉଜ, ତୁ ଭାଉଜ ପାଇଁ ଯୋଗ୍ୟ। ତ ମୁହଁଟାକୁ କେବେ ଦେଖିଛୁ ନା ଆରାମୀ? କେବେ ଦେଖିଛୁ? ତୁ ଖାଲି କ'ଣ ତୋରି ଅଛି ଖାଲି ଦେଖାଉଛୁ ନା ଆଉ କାହାର ନାହିଁ ଦେଖିବା ପାଇଁ? ତୁ ଭାଉଜ ପାଇଁ ଯୋଗ୍ୟ। ଓଡ଼ିଶା ସାରା ଭାଉଜ, ସାହୁ ଭାଉଜ, ସାହୁ ଭାଉଜ। ଲଜ୍ଜା ଶରମ ନାହିଁ ତୁମ ଓଡ଼ିଶା, ଲଜ୍ଜା ଶରମ ନାହିଁ ତୁମ ଓଡ଼ିଶାର ଲୋକମାନଙ୍କୁ। ତାକୁ ସାହୁ ଭାଉଜ କହୁଛ। ସେ ଭାଉଜ ପାଇଁ ଯୋଗ୍ୟ, ତାକୁ ସାହୁ ଭାଉଜ କହୁଛ? ଅଲଗା କିଛି ନାଁ ଦିଅ, ଖରାପ ଦିଅନି, କିନ୍ତୁ ଅଲଗା କିଛି ଗୋଟେ ନାଁ ଦିଅ ତାର, ହେଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ଆଉ ଖାସ୍ କରି କହୁଛି ତୋତେ ରାଣୀ ପଣ୍ଡା ଆଉ ସାହୁ ଭାଉଜ, ତ ନାଁ ତ ସାହୁ ଭାଉଜ କୁହା ହେଉଛି। ତମକୁ ଖାସ୍ କରି ମୁଁ କହୁଛି ସୁଧୁରି ଯାଅ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସୁଧୁରି ଯାଅ। ଭଗବାନ ତାପରେ ବି ତୁମକୁ ମାଫ କରିବେ, କ୍ଷମା ବି କରିବେ।